পাখে আসুছে নির্বাচনর দিন এবং জমুছি প্রচার এথিপাই যদি দেখিবা গাঁ গাঁ বলি প্রচার করছন্তি পার্থী রাজ্যরে উভয় তীর্তল এবং বালেশ্বর সদর পাই জোর ধরিছে নির্বাচনী প্রচার প্রচার তবে তীর্তলরে কোন রয়েছে নির্বাচনী প্রচার স্থিতি সে সম্পর্কে অধিক সূচনা পাই আম সহিত সিধাসলক জুড়ি হিছন্তি আম প্রতিনিধি মানস কানুন গো মানস জানিবাকু চাইবা বর্তমান যেতলে উপনির্বাচন রয়েছে উপনির্বাচন পাই নির্বাচন মণ্ডলীরে প্রচারর স্থিতি কোন রয়েছে ଦେଖନ୍ତୁ ଚିନ୍ମୟୀ ଏଇ ଯୋଉ ଉପନିର୍ବାଚନକୁ ନେଇକରି ପ୍ରଚାର ଜୋରଦାର ଧରିଛି ଏବଂ ତିନୋଟି ଦଳ ଯିଏ ରହିଛି କଂଗ୍ରେସ ବିଜେଡି ଏବଂ ବିଜେପି ସମସ୍ତେ ପ୍ରଚାରରେ ଆଗୁଆ ରହିଛନ୍ତି କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ ଲୋକଙ୍କ ସମସ୍ୟାର ଭିତରେ ସମାଧାନ ହେବ ଏବଂ ତା ସହିତ କେମିତି ଲୋକଙ୍କୁ କହିକି ନିଜ ସପକ୍ଷରେ ଭୋଟ ଆଣିବେ ତାକୁ ନେଇକି ସମସ୍ତଙ୍କର ପ୍ରଶ୍ନ ଚାଲିଛି ଏହା ସହିତ ରହିଛନ୍ତି ଷ୍ଟେଟ୍ ଲେବୁଲ ଲିଡର ରହିଛନ୍ତି ପ୍ରତି ପଞ୍ଚାୟତକୁ ଯାଉଛନ୍ତି ଏବଂ ସେଠାରେ କର୍ମୀ ସଭ୍ୟ କରିବା ସହିତ କିଭଳି ଭାବରେ ତାଙ୍କ ସହିତ ଆଳାପ କରିବେ ଏବଂ ତା ସହିତ ନିଜ ସପକ୍ଷରେ ଭୋଟ ଆଣି ବିଭିନ୍ନ ପ୍ରକାର ଲୋକଙ୍କ କଥା ମଧ୍ୟ କହୁଛନ୍ତି ଏହାକୁ ନେଇକି ବିଶ୍ୱ ରାଜନୀତିରେ ସରଗରମ ଚାଲିଛି ଆମ ପାଖରେ ରହିଛନ୍ତି ଯେଉଁ କଂଗ୍ରେସର ଯିଏ ରହିଛନ୍ତି ନେତା ଯିଏ ରହିଛନ୍ତି ଯିଏ ପ୍ରାର୍ଥୀ ଯିଏ ରହିଛନ୍ତି ହିମାଂଶୁ ଶେଖର ମଲ୍ଲିକ ଇଞ୍ଜିନିୟର ହିମାଂଶୁ ଶେଖର ମଲ୍ଲିକ ଯିଏ ସମାଜ ସେବା ଯେଉଁ ଆଗରୁ ଜଡ଼ିତ ଥିଲେ ଏବେ ସମାଜ ପାଇଁ ରାଜନୀତିରେ ପଶିଛନ୍ତି ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି କିଭଳି ଭାବରେ ଲୋକଙ୍କ ପାଖରେ ସମସ୍ୟା ରହିଛି ଏବଂ ସେ ସମସ୍ୟାର କେମିତି ସମାଧାନ ହେବ ଏହାକୁ ନେଇକରି ସେ ଆଗକୁ ବଢ଼ୁଛନ୍ତି ଆମ ପାଖରେ ହିମାଂଶୁ ମଲ୍ଲିକ ରହିଛନ୍ତି ମୁଁ ପ୍ରଥମେ ଅଧ୍ୟକ୍ଷକୁ ସ୍ୱାଗତ କରୁଛି କି କ'ଣ ରହିବ ଆପଣଙ୍କର ଷ୍ଟ୍ରାଟେଜ ରହିଛି ଏବଂ ଦୀର୍ଘ ଦିନ ହେଲା ଆପଣ ପ୍ରଚାର ମଇଦାନକୁ ସମସ୍ତଙ୍କୁ ଆଗରେ ଓହ୍ଲାଇଛନ୍ତି କିଭଳି ଭାବରେ ପ୍ରଚାର ରହିଛି ଏବଂ ଲୋକ ଜନସମର୍ଥନ ଆପଣଙ୍କୁ କିଭଳି ଦେବେ ଆମେ ବିଭିନ୍ନ ପଞ୍ଚାୟତ ଗସ୍ତ କଲୁଣି ଏପର୍ଯ୍ୟନ୍ତ 41ଟି ପଞ୍ଚାୟତ ଆମେ ଗସ୍ତ କଲୁଣି ଆମର ମୁଖ୍ୟ ମୁଦ୍ଦା ହେଉଛି ଯେ ପଞ୍ଚାୟତ ସ୍ତରୀୟ ଇସ୍ୟୁ ହେଉ ବା ନିର୍ବାଚନ ମଣ୍ଡଳ ସ୍ତରୀୟ ଇସ୍ୟୁ ହେଉ ସେ ଇସ୍ୟୁକୁ ଆମେ ଲୋକମାନଙ୍କ ପାଖରେ ଉପସ୍ଥାପନା କରୁଛୁ ଏବଂ ତାକୁ ଆଗକୁ ବିଭିନ୍ନ ସ୍ତରରେ ମଧ୍ୟ ଉପସ୍ଥାପନା କରିବୁ କାରଣ ଯେଉଁ ଇସ୍ୟୁକୁ ମାନେ ସରକାର ଛୋଟ ଇସ୍ୟୁ ଭାବିକି ଇଗ୍ନୋର କରୁଛନ୍ତି ବାରମ୍ବାର ସେ ଇସ୍ୟୁକୁ ଆମେ ଜନସମ୍ମୁଖକୁ ଆଣୁଛୁ ଲୋକମାନଙ୍କୁ ସଚେତନ କରୁଛୁ ଯେମିତିକି ଏକ୍ସାମ୍ପଲ୍ ନିଅନ୍ତୁ ରେଢୁଆ ଅଞ୍ଚଳରେ ବ୍ରହ୍ମପୁର ଗାଁରେ ପରିବା ଚାଷ ବହୁତ ଭଲ ହୁଏ ଏବଂ ଏଠି ଆଖପାଖ ସାଦେଇପୁର ଆଉ ଅଗ୍ନି ଅଞ୍ଚଳରେ ମଧ୍ୟ ପରିବା ଚାଷ ଭଲ ହୁଏ କିନ୍ତୁ ଚାଷୀମାନଙ୍କ ପାଇଁ ଏଠି କୌଣସି ପ୍ରକାର ରଘୁନାଥପୁର ଅଞ୍ଚଳରେ କୋଲ୍ଡ ଷ୍ଟୋରେଜ୍ର ବ୍ୟବସ୍ଥା ନାହିଁ ଆଉ ଗୋଟେ ଦେଖାଯାଇଛି ଆପଣଙ୍କର ଏଇ ଯେଉଁ ଡ୍ରେନେଜ୍ ସମସ୍ୟା ରହିଛି ମୁଖ୍ୟ ଯେଉଁ ଗୋଟିଏ ସବୁ ରାଜନୈତିକ ଦଳ ଗୋଟେ ଗୋଟେ ଡ୍ରେନେଜ୍ ସମସ୍ୟା ହୋଇଥିବା ଯେଉଁ ଉଦ୍ଭୁତ ଜଳ ଏବଂ ତା ସହିତ ସୂତାକଳ ଏହାକୁ ନେଇକି ସମସ୍ତେ ତିନୋଟି ରାଜନୈତିକ ଦଳ ଯାଉଛନ୍ତି ପାଖକୁ ଏଇ ଯେ ହେନ୍ସୁଆ ଡ୍ରେନେଜ୍ ପାଇଁ ଯେଉଁ ଅପବ୍ୟବସ୍ଥା ରହିଛି ଏଥିପାଇଁ କାହାକୁ ଦାୟୀ କରୁଛନ୍ତି ଏଥିପାଇଁ ନିଶ୍ଚିନ୍ତ ଭାବେ ସରକାରରେ ଯେଉଁମାନେ ଅଛନ୍ତି ସେମାନେ ଦାୟୀ ସେମାନେ ଦୀର୍ଘ ଦିନ ଧରି 20 ବର୍ଷ ଧରି ସରକାରରେ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ହେଇପାରିନି ଅଂଶୁଆ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ହେଇପାରିନି ଯାହା ଯୋଗୁଁ କି ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଉଛି ଚାଷୀମାନଙ୍କ ପାଇଁ ଏଇଟା ଗୋଟେ ନିନ୍ଦବ୍ୟଥାର କାରଣ ବୋଲି ତ କେବଳ ସେଇ ଶୁଣ ଆପଣ ଏ କଟକ ପାରାଦୀପ ରୋଡ୍ ସାଇଡ୍ରେ ଆମେ ଏବେ ଠିଆ ହେଇଛେ ଆପଣ ଦେଖନ୍ତୁ ଏ ରାସ୍ତା ତିଆରି କଲାବେଳେ ଏ ମେନ୍ ରୋଡ୍ ତିଆରି କଲାବେଳେ ଦୁର୍ଘଟଣା ନ ଘଟିବା ପାଇଁ ଯେମିତି ଡିଭାଇଡର ମଧ୍ୟ ରଖିବାକୁ ପ୍ରଶସ୍ତ କରିବା ତା ଉପରେ କୌଣସି ଧ୍ୟାନ ଦିଆଯାଇନି ଯାହାଫଳରେ କି ହଜାର ହଜାର ଲୋକ ଏପର୍ଯ୍ୟନ୍ତ ଏ ରାସ୍ତା ହେବା ଦିନ ଠାରୁ ମାନେ ତା ନବୀକରଣ ହେଲା ଦିନ ଠାରୁ ମରିସାରିଲେଣି କିନ୍ତୁ ସରକାର ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଉନାହାନ୍ତି ସାରା ସୂତାକଳକୁ ନେଇକି ସମସ୍ତେ ଇସ୍ୟୁ କରୁଛି ସାରା ସୂତାକଳ ଯେତେବେଳେ ହେଇଥିଲା ତାପରେ 1999 ମହାବାତ୍ୟା ପରେ ନଷ୍ଟ ହେଇଛି ତାପରେ ବିଭିନ୍ନ ସରକାର ରହିକି କଣ କହିବେ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ମାନସ କାନୁନଙ୍କ ଆମ ପ୍ରତିନିଧି କଂଗ୍ରେସର ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଯାହା ରହିଛି ନିର୍ବାଚନ ମଣ୍ଡଳୀର ସମସ୍ୟା ଗୁଡ଼ିକୁ ସେ କିଭଳି ଭାବରେ ସମାଧାନ କରିବେ ଯଦି ବିଜୟୀ ହାସଲ କରନ୍ତି ଏବଂ ଲୋକଙ୍କର ବା ଭୋଟରମାନଙ୍କର କିଭଳି ମନ ଜିଣିବେ ସେ ନେଇକି ମଧ୍ୟ ସେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ମଇଦାନକୁ ଓହ୍ଲାଇଛନ୍ତି ଯେଉଁ ତିନୋଟି ବ୍ଲକ ଅଛି ମୋର ପ୍ରାଥମିକତା ରହିବ ଯେ ଏ ଅଞ୍ଚଳରେ ଇଣ୍ଡଷ୍ଟ୍ରିଆଲାଇଜେସନ ଅନ୍ୟ ଇଣ୍ଡଷ୍ଟ୍ରି ମଧ୍ୟ ଗଢ଼ି ଉଠୁ ସୂତାକଳର ପୁନରୁଦ୍ଧାର ସହ ଅନ୍ୟ ଇଣ୍ଡଷ୍ଟ୍ରି ମଧ୍ୟ ଗଢ଼ି ଉଠୁ ଅନ୍ୟ ଇଣ୍ଡଷ୍ଟ୍ରି ଗଢ଼ିଲେ ଆମ ନିଜ ଲୋକ ନିଜ ଅଞ୍ଚଳରେ ଚାକିରି ପାଇବେ ତେଣୁ ଆକୁ ନେଇକି ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ବିଭିନ୍ନ ସ୍ତରରେ ଉପସ୍ଥାପନା କରିବି ଆ ପାଇଁ ଆନ୍ଦୋଳନ କରାଯିବ ଆଉ ଆନ୍ଦୋଳନ ଆଗକୁ ତୀବ୍ର ରୂପ ଧାରଣ କରିବ
ଦେଖନ୍ତୁ ଯୋଉ ବିଭିନ୍ନ ପ୍ରକାର ରହିଛି ସମସ୍ୟା ରହିଛି କିଭଳି ଭାବରେ ତାର ସମାଧାନ କରାଯିବ ଲୋକଙ୍କ ପାଖକୁ ଯାଉଛନ୍ତି ନିଜ ସପକ୍ଷରେ ଭୋଟ ଆଣିବା ପାଇଁ ଯୋଉ ଦାବି କରୁଛନ୍ତି ଏହାକୁ ନେଇକରି ଗୋଟେ ରାଜନୈତିକ ଉତ୍ସାହ ବୃଦ୍ଧି ପାଇଛି ନାହିଁ। निश्चित भाव में मानस बहुत बहुत धन्यवाद आपंकर समस्त तथ्य और आलोचना आपत देखुले जे तीर्तोल किभ रही निर्वाचन प्रचार से संपर्क में जे रही कांग्रेस प्रार्थी सहित अधिक आलोचना करते प्रतिनिधि मानस कानून को।